ଆଜିର ଲଞ୍ଚରେ ବନିଥିଲା କଟକ ପ୍ରସିଦ୍ଧ ବେସନ ଆଳୁ ତରକାରୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଯେହେତୁ ଆଜି ସଟର୍ଡେ ଥିଲା ତ କିଛି ଆମିଷ ରୋଷେଇ ହେବନି, ତ ଘରେ କିଛି ବେସନ ଥିଲା, ପନିପରିବା ବି ନଥିଲା, ବେସନ ହେଇଥିଲା, ତାକୁ ଆମେ ତରକାରୀ କରିଦେବା। ତ ସେଥିପାଇଁ ଆମେ ନେଇଗଲୁ ମସଲାରେ ରସୁଣ, ପିଆଜ, ଟମାଟର, ଜିରା, ଧନିଆ ମସଲା ବାହାର କରି ତା ଦେହରେ ଆମେ ଦେଇଦେଲୁ ବେସନ ଗୋଟେ କଂସାରେ ଦେଇଦେଲୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲା। ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା, ବାଟିକି ରଖିଥିଲେ ଯେଉଁ ମସଲା, ସେ ମସଲା ଟିକେ ଦେଇଦେବା, କାହିଁକିନା ଆମର ସ୍ୱାଦ ବହୁତ ବଢ଼ିଆ ଆସେ। ତାପରେ ତା ଦେହରେ କିଛି କରି ପାଉଡ଼ର ଦେଇଦେବା, ଆଉ ଗରମ ମସଲା କିଛି ଦେଇଦେବା। ଯେହେତୁ ଆମେ କଟିକିଆ, ତ ଆମେ ବେସନ ଆଳୁ ତରକାରୀ ଆମେ ସପ୍ତାହକୁ 2-3 ଥର ଖାଇଥାଉ ବନେଇକି। ତ ସବୁ ମିକ୍ସ କରିଦେବା, କିଛି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମିକ୍ସ କରିଦେବା। ଏଇଭଳି ଭାବରେ ତାକୁ ବ୍ୟାଟରଟାକୁ ଅଧିକ ପାଣି କରିବାନି କି ଅଧିକ ମୋଟା କରିବାନି, ଏଇଭଳି ଭାବରେ ବନେଇଦେବା। ତାପରେ ବନେଇକି ରଖିଦେବା। ତାପରେ ଗ୍ୟାସ୍ ଅନ୍ କରିକି ତାୱାଟେ ବସାଇଦେବା। ଅଳ୍ପ କିଛି ତେଲ ଦେଇଦେବା। ଏଇଟା ସାଙ୍ଗମାନେ, ଏଇଟା ମୋ ବୋଉ ମୋତେ ଶିଖେଇଥିଲା। ମୋ ବୋଉ ଏଇ ରେସିପିଟା ତିଆରି କରେ ଏଇଭଳି ଭାବରେ। ଆଉ ମାଆ ହାତ ରନ୍ଧା ଜାଣିଥିବ କେତେ ସ୍ୱାଦ। ତାକୁ ପିଠା ଭଳିଆ ଆମେ ବ୍ୟାଟରକୁ ଦେଇକି ନଉଟେଇ ଦେବା। ଏକା କ୍ୟାମେରା ଧରୁଛି ନା, କେହି ନାହାନ୍ତି, ସେଥିପାଇଁ ବ୍ୟାଟରଟା ଦେଲାବେଳେ ଆଉ ଭିଡ଼ିଓ କରିପାରିଲି କି ନଉଟେଇଲା ବେଳେ ଭିଡ଼ିଓ କରିପାରିଲି। କ୍ୟାମେରାକୁ ଧରିକି ବୋଉ ହାତରେ ଦେଖୁଛ ସାଙ୍ଗମାନେ, ପିଠାଟାକୁ ନଉଟିଲା ବେଳେ ବି କେତେ ଅସୁବିଧା ହେଉଛି। ଏଇଭଳି ଭାବରେ ଆମେ ପିଠାଟା କରିଦେବା। ଭଲ ଭାବରେ ଏପଟ ସେପଟ ସେକିଦେବା, ଯେମିତି ତା ଭିତରେ ସବୁ ସିଝିଯିବ। ତାପରେ ଆମେ ଚୁଲିକି ଆସିବା। ସେମାନେ ଚୁଲି ଲଗେଇକି କଢ଼େଇ ବସାଇଦେଲି। କଢ଼େଇ ଗରମ ହେଇଗଲା, ସେଥିରେ କିଛି ତେଲ ଦେଇଦେବା, ଅଳ୍ପ କିଛି ତେଲ ଦେଇଦେବା। କଢ଼େଇ ତାତିଗଲାଣି ନା, ତାପରେ ତା ଦେହରେ ଟିକେ ହଳଦୀ ଚୁନା ଦେଇଦେବା। ବେସନ ଏଇପରି ଭାବରେ ବେସନଟା କରି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଆଉ ଆଳୁ ଦେଇଦେବା ଆମେ, ସେଥିରେ ଆଉ ଟିକେ ଲୁଣ ପକାଇ ଆଳୁକୁ ଭାଜିବା। ଆଳୁ ସାଙ୍ଗମାନେ, ଆଳୁ ଭଜା ହେଇଗଲା। ତାକୁ ଆମେ କାଢ଼ିଦେବା ପ୍ଲେଟ୍କୁ। ଏପରି ଭାବରେ ଆଳୁ ସବୁ କାଢ଼ିଦେବା ପ୍ଲେଟ୍କୁ। ତାପରେ କଢ଼େଇ ବସାଇକି ଟିକେ ତେଲ ଦେଇଦେବା। ତେଲରେ ଆମେ ପୁଣି କ'ଣ ପକାଇବା ନା, ଟିକେ ଚିନି ପକାଇ ତେଜପତ୍ର ତାତିଗଲା ପରେ, ଆଉ ସାଙ୍ଗମାନେ ଚୁଲିରେ ରୋଷେଇ ଆଉ ଗ୍ୟାସ୍ ରୋଷେଇ ଛାଡ଼ିବେ। ଗୋଟେ ତେଜପତ୍ର ଦେଇଦେବା, କିଛି ଚିନି ଦେଇଦେବା। ଚିନି ଫୁଟିଗଲା ପରେ ତାପରେ ମସଲା ବାଟି ରଖିଥିବାଟାକୁ ଦେଇଦେବା। ତାପରେ ଆମେ କଷିବା, ମସଲା ଟିକେ କଷିଦେବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମସଲାରେ ଦେଇଦେବା। ଦେଖନ୍ତୁ ସେମାନେ, ମସଲା ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଆମେ ଲୁଣ ଦେଇଥିଲେ ନା ଆଳୁ ଭାଜିରେ, ଆଉ ବେସନ ତିଆରି କଲାବେଳେ ବି ଲୁଣ ଦେଇଥିଲେ। ସେଥିପାଇଁ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବା। ଆଉ ଯେତିକି ରାଗ ଆପଣ ଖାଇବେ, ଲଙ୍କା ସେତିକି ଦେଇଦେବା। ମସଲାଟା କଷି ହେଇଗଲା ପରେ ଏବେ ପୁଣି ଦେଇଦେବା କରି ପାଉଡ଼ର। ଯେହେତୁ ସାଧା ତରକାରୀ ହେଉଛି ନା, ତ କରି ପାଉଡ଼ର ଦେଇଦେବା। ତାକୁ ପୁଣି ଆମେ ଘାଣ୍ଟିଦେବା। ଦେଖନ୍ତୁ ସାଙ୍ଗମାନେ, ମସଲା ରେଡ଼ି ହେଇଗଲା। ଟିକେ ଗରମ ମସଲା ପକାଇ ଦେଇଥିବା, ଅଳ୍ପ ଟିକେ ପକାଇଥିବା, ପୁଣି ତରକାରୀ ଓହ୍ଲାଇଲା ବେଳକୁ ଟିକେ ଗରମ ପୁଣି ପକାଇବା ଗରମ ମସଲା। ସାଙ୍ଗମାନେ, ମସଲାରୁ ପାଣି ଆସିଗଲାଣି।
ପାଣି ମରିକି ତେଲ ଉପରକୁ ଉଠିଲା। ଏବେ ଜାଣିବା ମସଲା ହେଇଗଲା। ଆଳୁ ପକେଇକି ତାକୁ ଆମେ କଷିବା। ଆଳୁକୁ ଟିକେ କଷିଲେ ଆଳୁରେ ଟିକେ ଲୁଣ କଷିବା। ତାପରେ ଆମେ ବେସନକୁ ଯେଉଁ ପିଠା ଭଳିଆ କରିକି ରଖିଥିଲେ ତାକୁ ଆମେ କାଟିଦେବା। ଏଇଭଳି ଭାବରେ ପିସ୍ ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖନ୍ତୁ ସାଙ୍ଗମାନେ ଏଇଭଳି ଭାବରେ ବେସନକୁ କାଟିକି ଆମେ ସାଇଡ଼୍ କରି ରଖିବା। ତାପରେ ତରକାରୀରେ ବୋଝେ ପାଣି ଦେଇଥିଲେ ଆଳୁ ସିଝିଗଲା। 5 ମିନିଟ୍ ଥିବ ଓହ୍ଲାଇବାକୁ ଆମେ କ'ଣ କରିବା ନା ବେସନ ପକାଇଦେବା। ତାକୁ ଏଇ ଭାବରେ ଗୋଳେଇ ଦେଇଥିବା। ଘୋଡ଼େଇକି ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଫୁଟିଗଲାଣି, ତରକାରୀ ଆମର ରେଡ଼ି ହେଇଗଲାଣି। ଆଉ କିଛି ଗରମ ମସଲା ପକାଇକି ରେଡ଼ି ହେଇଗଲା ଆମର ବେସନ ଆଳୁ ତରକାରୀ। ଏଇଟା ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।